ଗେଟ୍ ପାଖରେ ସେପଟକୁ ଘରଟା ସେଠି ମୋର କୁସୁମାରେ ପୁରା ସିସି କ୍ୟାମେରା ସବୁ ଦେଖୁଥିଲି ସବୁ ବଡ ବଡ ଗାଡି ଲାଗୁଥିଲା ସବୁ ଓହ୍ଲଉଥିଲେ ହଁ ରାତି ଦିଟା ବାରଟା ଗୋଟେ ଆଜ୍ଞା ସେତେବେଳେ ଦେଖୁଥିଲି ମୁଁ କେତେ ଥର କଣ ହଉଥିବ ଆପଣ ଜାଣିଛନ୍ତି ଭଲ କି କଣ ସବୁ ହଉଛି ଯୋଉ ଭୁବନେଶ୍ୱର ମୁଁ ତାପରେ ଏ କଥାକୁ ଯଦି ମୁଁ ହଁ କେତେଟା ବି ବହୁତ ବଡ ବଡ ମହିଳା ଏମିତି ଆମେ ତ ତାଙ୍କ ପାସନରେ ବୋଧେ ଆମେ ବହୁତ ଅସୁନ୍ଦର ନା ସେ ସୁନ୍ଦରୀ ଗୁଡାକୁ ନେଇକି ଆସୁଥିଲା ଆମେ ଯଦି କେବେ ଏଠି କାଚ ଘରେ ଥରେ ଚିହ୍ନା ଲୋକ କାହାକୁ ଦେଖିଛନ୍ତି ନାଇଁ ମୁଁ ଚିହ୍ନା ଲୋକ ଗାଡି କିନ୍ତୁ ଆସେ ଗାଡି ଆସେ ବହୁତ ଗାଡି ଆସେ ରାତି ଦିଟା ଗୋଟେ ବାରଟା ମୋର ସିସି କ୍ୟାମେରାରେ ଦେଖୁଥିଲି ଏଠି ଯାଜପୁର ବାସୀ କାହାକୁ ଆଲାଉ ନଥିଲା ନା ଏଠି ଯୋଉ ଏଇ ପାର୍କକୁ 30 ଟଙ୍କା କରିକି ଆସୁଥିଲେ ତାଙ୍କୁ ଏସବୁ ଆସେ ଏଠି ପିଲା ଖେଳୁଥିଲେ ଏ ଖେଳ ଲାଗୁଛି ଏଠି କେଳେଙ୍କାରୀ ହଉଥିଲା ଆଜ୍ଞା ନିଶ୍ଚୟ ହଉଥିଲା ନା ଯେମିତି ଅଭିଯୋଗ ଆଚ୍ଛା କୁହନ୍ତୁ ନ ହଉଥିଲେ ଏତେ ଆଲିସାନ କାହିଁକି ହେଇଛି ଗୋଟେ ଗରିବ ଲୋକ 30 ଟଙ୍କା ଦେଇକି ତା ପିଲା ଛୁଆକୁ ନେଇକି ଆସିବ ସେ ଆସିବ ପାର୍କ ବୁଲିବା ପାଇଁ ଆଲିସାନ ବଙ୍ଗଲାରେ 2000-5000 ଦେଇକି ରହିବା ପାଇଁ ଆସିବ କି ଯେମିତି ଅଭିଯୋଗ ହଉଥିଲା ଯେ ବବି ଦାସଙ୍କ ସରକାରୀ ବାସଭବନ ଭୁବନେଶ୍ୱର ଆପଣ ଦେଖିଥିଲେ ଅଣ୍ଡରଗ୍ରାଉଣ୍ଡ ଘର ସେ ଟିଭି ମୁଁ ଦେଖିନଥିଲି ଏବେ ଟିଭିରେ ଦେଖିଲୁ ବଲେ ବଲେ ଢାବା ଗୋଟେ ଥିଲା ଯୋଉ କହୁଛନ୍ତି ଏଠି ରଙ୍ଗଶାଳା ଚାଲିଥିଲା ଏଠି ବି ସେମିତି ଚାଲିଥିଲା ଚାଲିଲା ଏବେ ରାତି 2ଟାରେ କଣ ଗାଡି ଆସୁଥିଲା କାହିଁକି ଓହ୍ଲଉଥିଲେ ଲୋକ ମୁଁ ସେଇ ଅଭିଯୋଗ କଲି ବୋଲି ମୋ ଘର ଭଙ୍ଗା ହେଲା ମତେ ଫାଷ୍ଟ ନୋଟିସ୍ ଆଜ୍ଞା ମୁଁ କହିଯିବି ଲୋକଙ୍କୁ କହିଲି ମୁଁ ଏଇ କୁସୁମାରେ ବି ବହୁତ ସିକ୍ୟୁରିଟି ଗାର୍ଡ ଫଲନ ଆମକୁ ପଚାରିବି ଆରେ ରାତି 8ଟାରେ ତ ବନ୍ଦ ହେଇଯାଏ ରାତିରେ କଣ ଗାଡି ସବୁ ଆସେ ନା ଆମେ ଦିଦି ଜାଣିନୁ ତାପରେ ମୋ କହିବା କଥା ମୋର 3 ଡିସମିଲ ଜାଗା ନେଇଥାନ୍ତା ରୋଡ ପାଇଁ ନେଇଥାନ୍ତା ତାପରେ ମତେ କଣ କଲା ସେହି ରାଗରେ 4 ଡିସମିଲ ପୁରା ଜାଗାଟାକୁ ନେଲା ରୋଡ କରିଛି ନା କିଛି କଲା ସେଠି ରୋଡ ର ଆଉ ଗୋଟେ କଥା ପୋଲିସ ପ୍ରଶାସନ ସବୁ ଜାଣିଛି ସବୁ ଜାଣିଛନ୍ତି ପୋଲିସ ରାତି ରାତି ମୁଁ ଏ କଥା ବି ଦେଖୁଛି ସୁରକ୍ଷା ଦିଅନ୍ତୁ ଯେତେବେଳେ ପୋଲିସ ଆଉ ଆମର ପୋଲିସ ସହିତ ଆସିବ କିଏ କଲେକ୍ଟର ଏକଜୁଟ ଅଫିସର ଆଉ ଯୋଉ ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ଆସିବେ ମୋ ଦ୍ୱାର ପାଖରୁ ଟିକେ ଦୂରକୁ ପୋଲ ପାଖରେ ଛିଡ଼ା ହେବେ ରାତିରେ ଲାଇଟ ଅଫ୍ ହବ 8ଟା ବେଳେ ବେଶୀ ରାତି ନୁହଁ ବି 8ଟା ବେଳେ ତାଙ୍କର ମିଟିଂ ହବ ସବୁଆଡେ ଏରିଆ କରିକି ଦେଖେଇବ ହାତ ଦେଖେଇକି ସେଠି କଣ କଣ ଲାଇଟ ଅଫ୍ ହବ ଲାଇଟ କଟା ହବ ପୁରା କଟା ହବ ମୁଁ ସେଇଠି ଛିଡ଼ା ହେଇକି ଦେଖୁଥିବି 2 ତାଲା ଉପରେ ଦେଖୁଥିବି ସେ ମତେ ଦେଖି ଫୁସୁର ଫୁସୁର ହେଇକି ସିଆଡେ ପଳେଇବେ ପୋଲିସ ପ୍ରଶାସନ ତାଙ୍କୁ ସୁରକ୍ଷା ପ୍ରଶାସନ ପୁରା ସାଥ ଦଉଥିଲା ଦେଖନ୍ତୁ ଇଏ ହଉଥିଲା ଆପଣଙ୍କ ନାଁ କଣ କୋରେସା ବିବି ଏଇ ବିଲ୍ଡିଂ ମୋର ଏଇଠି କୁସୁମା ରେଷ୍ଟୁରାଣ୍ଟ ଥିଲା ସାର୍ ଦେଖନ୍ତୁ ମୁଁ ଏଇଖା ଯୋଉ ମତେ ବରବାଦ କରିକି ଏଇ ଯୋଉ ଘର କରିଛୁ ଏ ଘର ମତେ ଦେଇପାରିବୁ ଏବେ ମୁଁ ଏଇଖା କୁଆଡେ ଯିବି ବିଜନେସ କରିକି ମୁଁ କଣ ଚଳିବି ସବୁ ଜାଗାରେ ତୁ ବିଜନେସ ନିଜର କଲୁ ସବୁ ପଇସା ଖାଇଲୁ ମୋର ଯୋଉ ଘରଟା ଭାଙ୍ଗିଲୁ ମୋର ଯୋଉ ହୋଟେଲଟାକୁ ବରବାଦ କଲୁ ମତେ କହିଥିଲୁ ଗୋଟେ ଜମି ଦବା ପାଇଁ ମତେ ଦେଲୁନୁ ମୋର ଯୋଉ ଘରଟାକୁ ଲୋକଙ୍କୁ ବି ଡରେଇକି ରଖିଛନ୍ତି ହଁ ଲୋକ ଡରିକି ଅଛନ୍ତି ମୁଁ ଯାହାଙ୍କୁ ଏବେ ଡାକିଲା ବେଳକୁ କେହି ଆସୁନାହାନ୍ତି ଲୋକଙ୍କୁ ଇଏ ସାଙ୍ଘାତିକ ଅଭିଯୋଗ ଏବଂ ରାତିରେ ଏଠି ଗାଡି ଲାଗୁଥିଲା ବଡ ଦାମୀ ଗାଡି ରାତି 12ଟା ଗୋଟେ ପରେ ଏବଂ ଦେଖନ୍ତୁ ଏକ୍ସକ୍ଲୁସିଭ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ଇଏ ବଙ୍ଗଲାର ଇଏ ଆଲିସାନ ବଙ୍ଗଲାରେ କଣ ଚାଲୁଥିଲା ଇଏ ବଡ ପ୍ରଶ୍ନ ଏଠି ରଙ୍ଗଶାଳା ଚାଲୁଥିଲା ବୋଲି ସାଙ୍ଘାତିକ ଅଭିଯୋଗ ଆସୁଛି ଏହାର ତଦନ୍ତ ହେବାର ଆବଶ୍ୟକତା ଅଛି ଆପଣ ଦେଖନ୍ତୁ ଏ ଘର ସବୁ କଟେଜ ନମ୍ବର 6 କଟେଜ ନମ୍ବର 5, 8, 9 ଏସବୁ ଲେଖା ହେଇଛି ଆପଣ ଅର୍ଗସରେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛନ୍ତି ମୁଁ ପ୍ରଥମ ଥର ପାଇଁ ଆମେ ଏଣ୍ଟ୍ରି କରିଛୁ ଏଠି ନୋ ଏଣ୍ଟ୍ରି ଲେଖା ହେଇଥିଲା କିନ୍ତୁ ଇଏ ଲୋକଙ୍କ ପଇସାରେ ହେଇଛି ଇଏ ଯାଜପୁର ବାସୀଙ୍କର ହକ୍ ଆଉ ଅଧିକାର ଅଛି ଏ ବଙ୍ଗଲା ଉପରେ ସେଇଥିପାଇଁ ମୁଁ ପଶିଲି ନୋ ଏଣ୍ଟ୍ରି ଜାଗା ଭିତରେ ମୁଁ ପଶିଲି ଏବଂ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛି ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ